Hello friends, welcome to our channel. ଜୟ ଜଗନ୍ନାଥ ବନ୍ଧୁଗଣ, ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଆଜି ଟିକେ ମନ ହେଇଛି ପିଓର ଖାସି ମାଂସ ଖାଇବା ପାଇଁ। ତ ଭୁବନେଶ୍ୱରରେ ବହୁତ ରେୟାର ମିଳୁଛି। ସମସ୍ତେ କହୁଛନ୍ତି ଖାସି ମାଂସ, କିନ୍ତୁ ଆକ୍ଚୁଆଲି ଖାସି ନୁହଁ। ତ ଆମେ ବର୍ତ୍ତମାନ ଯେଉଁଠିକି ଯାଉଛେ, ସିଏ ପିଓର ଖାସି ମାଂସ ଆମ ଆଗରେ ନେଇକି ଆସିଛି, ପ୍ଲସ୍ ଆମ ସାମ୍ନାରେ ରୋଷେଇ ହେଇଛି। ଆଉ ସବୁଠୁ ବଢ଼ିଆ ଜିନିଷ ହେଉଛି ହେଲା ପିତ୍ତଳ ହାଣ୍ଡିରେ ଆଉ ହେଲା କାଠ ଚୁଲିରେ, ଯେଉଁଟାକି ମଟନର ଖାଇବାର ସ୍ୱାଦଟା ବଢ଼େଇ ଦିଏ। ଆମର ଜଣେ ସବସ୍କ୍ରାଇବର ବନ୍ଧୁ ଆମର ଦିନେ ସେ ଏଇଠି ଖାଇବାକୁ ଆସିଥିଲେ। ତାପରେ ଫୋନ୍ କଲେ ଯେ ଆଉ ଏଇଠି ଜଣେ ଏମିତି ଟ୍ରାଡ଼ିସନାଲ୍ ୱେରେ ରୋଷେଇ କରୁଛନ୍ତି ଏବଂ ପିଓର ଖାସି ମାଂସ, ଯେଉଁଟାକି ପିତ୍ତଳ ହାଣ୍ଡିରେ ଏବଂ କାଠ ଚୁଲିରେ ଏବଂ ନିଜେ ସେ ମାଲିକ ନିଜେ ହିଁ ରୋଷେଇ କରୁଛନ୍ତି, ଯେଉଁଟାକି ଶୁଣିକି ଟିକେ ଭଲ ଲାଗିଲା ଯେ କ'ଣ ତାହେଲେ ନିଶ୍ଚୟ କିଛି ଗୋଟେ ୟୁନିକ୍ ଥିବ। ତେଣୁ ବାହାରିଲୁ, ମଟନ୍ ଟେଷ୍ଟ କରିବୁ ଏବଂ ରୋଷେଇ ପ୍ରଣାଳୀ ବି ଆପଣଙ୍କୁ ଦେଖେଇବୁ। ତା ସହିତ ଟେଷ୍ଟ କରିକି ଜଣେଇବୁ ଆପଣ କେମିତି ଲାଗିଲା, କ'ଣ ହେଲା, ଆକ୍ଚୁଆଲି ଠିକ୍ ନା ଭୁଲ, ତଦ୍ୱାରା କି ଆପଣମାନେ ବି ଏଠି ଆସିକି ଟେଷ୍ଟ କରିପାରିବେ। ବର୍ତ୍ତମାନ ଆମେ ଅଛୁ ହେଲା ପୁରୀ ବାଇପାସ୍ ରୋଡ଼ରେ। ପଛପଟ ଯେଉଁ ରୋଡ଼ଟା ଯାଇ ଦେଖୁଛନ୍ତି, ପୁରୀ ବାଇପାସ୍ ରୋଡ଼, ଏଇ ରୋଡ଼ରେ ଆମେ ଯାଉଛୁ। ତ ଆମେ ଯେଉଁଠି ପହଞ୍ଚିବୁ, ସେଇଠି ହୋଟେଲ ବି ଦେଖେଇବୁ ଆଉ ହୋଟେଲର ମାଲିକଙ୍କ ସହିତ କଥାବାର୍ତ୍ତା କରିବୁ। ଚାଲନ୍ତୁ ଯିବା ତ ଫିର୍। ଚାଲେ। ସହିତ ଦେଖା ମଟନଟା ବାମ୍ଫ ସହିତ ହେଉଛି। ନମସ୍କାର। ନମସ୍କାର, କୁହନ୍ତୁ। ଆଉ ଆଜି ଆପଣଙ୍କ ପାଖରେ ଆସୁଛୁ ଟିକେ ମଟନର ରୋଷେଇ ଦେଖିବା ଆଉ ହେଲା ତାର ଟେଷ୍ଟ ନେବା। ବହୁତ ତ ନାଁ ଶୁଣିଲୁଣି, ଦେଖିଲୁଣି। ଆଜି ଭାଇ ବହୁତ ଡେରି ହେଇଗଲାଣି ମୋର ଟିକେ। ଆପଣ ଡେରି ହେଇଗଲାଣି? ବାରଟା ଅଛି। ଆଚ୍ଛା, ଏଇଟା ଘଣ୍ଟା ହେଉଛି କ'ଣ? ସୋରିଷ ତେଲ ଗରମ କରାହେଉଛି ଆଉ। ସୋରିଷ ତେଲ ନାଇଁ? ଆଚ୍ଛା, ଦେଖନ୍ତୁ, କାଠ ଚୁଲିରେ ରୋଷେଇ ହେଉଛି, ପିତ୍ତଳ ହାଣ୍ଡି। ପିତ୍ତଳ ହାଣ୍ଡି, କାଠ ଚୁଲି। ଆଉ ନନା ନିଜେ ହେଲା ରୋଷେଇ କରନ୍ତି, ମାନେ ପୁରା ମଟନଟାକୁ ସେ ପୁରା प्यार से, दिल से ବନାନ୍ତି। ନନା, ଟିକେ କହିବେ ଆପଣ ହୋଟେଲ ବିଷୟରେ? ନାଁଟା ଗୋଟେ ୟୁନିକ୍ ନାଁ ଦେଇଛନ୍ତି। ମୋତେ ଲାଗିଲା ଟିକେ ୟୁନିକ୍ ଦେବା ଭଳିଆ ନାଁ ନଦେଲେ ତ ଭଲ ଲାଗିବନି। ବହୁତ ହୋଟେଲ ଦେଖିଲି, ବହୁତ ଲୋକଙ୍କୁ ବି ଦେଖିଲି, ଲୋକଙ୍କୁ ଠକିକି ବି ଲୋକ ଖାଉଛନ୍ତି। ଆଚ୍ଛା ଆଚ୍ଛା ଇଆଡ଼ୁ ସିଆଡ଼ୁ ଜିନିଷ ଦେବେ, କହିବେ ଆମେ ଖାସି ଦେଇଛୁ। ନାଇଁ ନାଇଁ, ସେଇ ସବୁ ଜିନିଷ ଆମର ହେଇଠି ହେଇନି, ହେବନି। ଆପଣ କ'ଣ ନିଜେ ମାନେ ଖାସି କଟେଇକି ଆଣନ୍ତି ନା କା ଏବେ ତ ସକାଳୁ ଯାଇକି ତିନିଟା ଖାସି କାଟି ନେଇକି କାଟିକି ନେଇକି ଆସିଲେ ନିଜେ। ଆଚ୍ଛା, ପିଓର ଖାସି? ନିହାତି ନିହାତି। ସେଇଟା ଆପଣ ମେନଲି ମଟନ୍ ରଟା ଯଦି ଠିକ୍ ପରଫେକ୍ଟ ଆସିଲା, ଅରିଜିନାଲ୍ ଖାସି ହେଲା ଏବଂ ଆଉ ଟିକେ ଆପଣଙ୍କ ଭଳିଆ ରୋଷେଇଆ ନିହାତି ନିହାତି। ଆଉ ପିତ୍ତଳ ହାଣ୍ଡିରେ କାଠ ଚୁଲିରେ ହେଲା, ଆଉ କୁହନ୍ତୁନି, ତାର ମାନେ ମଜା ଆହୁରି ନିହାତି ଭଲ ଲାଗିବ ଭାଇ। ଚାର ଚାନ୍ଦ ଲାଗିଯିବ। ଏଠି ହେଲା ସବୁ ଗରମ ମସଲାର ପ୍ରସ୍ତୁତି ଚାଲିଛି। ଗୋଲମରିଚ, ଡାଲଚିନି, ଷ୍ଟାର ଅନିସ୍। ଏଇଟା ସବୁ ମାନେ ଗୋଟା ପକା ଗୁଜୁରାତି। ଖଡ଼େ ମସଲା। ଆଜ୍ଞା। ଆପଣ ଲବଙ୍ଗ, ୟାକୁ କ'ଣ ପାଉଡର ହବ ନା ସେମିତି ଗୋଟା? ଗୋଟା ଦିଆଯିବ। ଗୋଟା ଦିଆଯିବ ନାଇଁ? ଇଏ ପିଆଜ। ନା ନା, କେତେ କିଲୋ ମଟନ୍ ଡେଲି ଆପଣ ବନଉଛନ୍ତି ଏବେ? ପ୍ରଥମରୁ ତ ମୁଁ 4 କିଲୋ 5 କିଲୋ କରିଥିଲି। ଏବେ ଆସ୍ତେ ଆସ୍ତେ ବଢ଼ି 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 ସେଠି 40ରୁ 45 କିଲୋ ହେଇଗଲାଣି ଆଉ। ଆଜ୍ଞା। ସପ୍ତାହରେ ସବୁଦିନ କରୁଛନ୍ତି ନା? ନାଇଁ ନାଇଁ, ଏଇଟା ବୁଧ, ଶୁକ୍ର, ରବି ଖୋଲା ହେଉଛି ଆମର। ବର୍ତ୍ତମାନ ଏଇ କାର୍ତ୍ତିକ ମାସ ଚାଲିଛି ବୋଲି। ଆଗକୁ ଆଉ ନୂଆ ପ୍ଲାନିଂ କିଛି ଅଛି ସବୁଦିନ ଖୋଲା ହେବା ପାଇଁ ଆଉ। ଆଜ୍ଞା। ଖାଲି ବୁଧବାର, ଶୁକ୍ରବାର, ରବିବାର ଖୋଲା ହେଉଛି? ଖୋଲା ହେଉଛି ବର୍ତ୍ତମାନ। ଆଉ ସୋମ, ମଙ୍ଗଳ, ଗୁର? ସେଟା ସବୁ ବନ୍ଦ ଅଛି। ପୁରା ବନ୍ଦ? ଏଇ କାର୍ତ୍ତିକ ମାସ ପାଇଁ ବନ୍ଦ ଅଛି। ଆଚ୍ଛା ନା ନା, ଖାଲି ମଟନ୍ ବନଉଛନ୍ତି ନା ମାଛ ହେରିକା, ଚିକେନ୍ ହେରିକା ବି ବନଉଛନ୍ତି? ନାଇଁ, ମଟନ୍ ତ ମୁଁ ବନଉଛି, କିନ୍ତୁ ମାଛ ଫାଛ ସବୁ ମିସ୍ତ୍ରୀ ଅଛନ୍ତି, ସେ କରୁଛନ୍ତି। ମାଛ, ଚିକେନ୍ ଫିକେନ୍, ଅଣ୍ଡା, ଚିଙ୍ଗୁଡ଼ି ସବୁ ସେ ମିସ୍ତ୍ରୀ କରୁଛନ୍ତି। ଆଚ୍ଛା, ଭେଜ୍ ବି ଆଭେଲେବଲ୍ ରହୁଛି? ସବୁ ସବୁ ଅଛି। ଜିନିଷଟା ନ୍ୟାଚୁରାଲ। ପୁରା ନ୍ୟାଚୁରାଲ ଇଏରେ ବନା ହେଇଛି ରୋଷେଇଟା, ପୁରା ଖୋଲା ମେଲାରେ, ଗ୍ୟାସ୍ ରହିବାର ନାହିଁ। ଏଟା ବି ଗୋଟେ ଇନ୍ ଫ୍ୟୁଚରରେ ଆମର ଅଏଲ୍ କିଛି କାମ ନାହିଁ। ଲୋକ ଆଇଲେ 12ଟା ଖାଇବା ପାଇଁ ଜାଗା ବନା ହେଉଛି ବାଡ଼ିଆ ତ କାମ। ଓପନ୍ ଏୟାରରେ। ପୁରା ଗାଁ ପରିବେଶ ଭଳିଆ ଲାଗୁନି ଚାନ୍ଦ? ହୁଁ। ଆଁ, ଆଉ ସେଠି ପୁଣି କାଠ ଚୁଲିରେ ପିତ୍ତଳ ହାଣ୍ଡିରେ ପୁରା କଣ ଖାସି ମାଂସ। ପିଓର ଖାସି ଯୋଉଟା। ପିଓର ଖାସି, ପିଓରଟାକୁ ଓଡ଼ିଆଟା ଖୋଜୁଥିଲି। ଖାଣ୍ଟି, ଖାଣ୍ଟି। ଖାଣ୍ଟି ଖାସି ମାଂସ ନନା ରୋଷେଇ କରୁଛନ୍ତି। ଆଉ ତାଠୁ ଆଉ କ'ଣ ଆଉ? ସବୁଠୁ ମଜା ଜିନିଷ ହଉଛି ହେଲା ନିଜେ ନନା ନିଜ ହାତରେ ରୋଷେଇ ନିଜ କରୁଛନ୍ତି। ହାତରେ ରୋଷେଇ। ନିଜେ ପୁଣି ଯାଉଛନ୍ତି, ଖାଣ୍ଟି ଖାସି ମାଂସ ଇଏ କରିକି ଆଣୁଛନ୍ତି, ତାପରେ ନିଜେ ହିଁ ପିତ୍ତଳ ହାଣ୍ଡିରେ କାଠ ଚୁଲିରେ ରୋଷେଇ କରୁଛନ୍ତି। ଏଠି ଆମର ମସଲାଟା କଷା ଚାଲିଛି ପୁରା। ନନା, ରାତି ଟାଇମ୍ରେ ଆପଣଙ୍କର ମଟନ୍ ଘରିକା ବନୁଛି ନା କ'ଣ? ନା ଭାଇ, ଏଇଟା ମେନ୍ କ'ଣ ବାଇପାସରେ ଗୋଟିକିଆ ଦୋକାନଟା ହେଇଯାଉଛି। ରାତି ବେଳା ସେମିତି ବେପାର ଟିକେ ଧରୁନି। ଯଦି ରାତିରେ ଅର୍ଡ଼ର କିଛି ଆସିଲା, ତାହେଲେ ରାତିରେ କରାହବ। ଆଚ୍ଛା, ମାନେ ଆମେ ଆସିକି ମାନେ 10-15 ଜଣ ଆସିଲୁ କି? ସାଙ୍ଗ ଆସିକି ବସିକି ଏଠି ଲାଇଭ୍ରେ ଖାଇବାକୁ ଚାହିଁବେ, ଖାଇପାରିବେ। ସେମିତି ଭୋଜି ଭାତ କରିକି ମୁଁ କରିକି ଦେବି ଖାଇବା ପାଇଁ। ଆଚ୍ଛା, ଏଇଟା ମାନେ ସପ୍ତାହେ ସବୁଦିନ ହେଇପାରିବ? ହଁ, ସେଇଟା ବୁଧବାର, ଶୁକ୍ରବାର, ରବିବାର ଛାଡ଼ିଲେ ଆଉ ସବୁଦିନ ହେଇପାରିବ। ମାନେ ରାତିରେ ଆପଣ ବୁଧବାର, ଶୁକ୍ରବାର, ରବିବାର ହେଲେ ରାତିରେ ଚଳିବ? କରିପାରିବେ, ହଁ, କିଛି କିନ୍ତୁ ଅସୁବିଧା ଦିନରେ ଆପଣ ବୁଧବାର, ଶୁକ୍ରବାର, ରବିବାର ଟାଇମ୍ ଦେଇପାରିବେନି। ନା, ଯେହେତୁ ଏମିତି ତ ବଡ଼- ଲୋକଙ୍କ ପାଇଁ ହେଉଛି, ସେଇଠି ଆସିକି ବି ଆଡ଼ଜଷ୍ଟ କରି ଖାଇବେ ଆଉ। ଖାଇବେ। ଆଜ୍ଞା। ନହେଲେ ଅନ୍ୟ ଦିନ ମାନଙ୍କରେ ଏମିତି ଅଲଗା ଦିନ ମୁଁ କରିଦେଇକି ଆରାମସେ ଦେଇପାରିବି। ମସଲାଟା ପୁରା ବଢ଼ିଆ ସେ କଷା ଚାଲିଛି। ନନା, ଆପଣ ହୋଟେଲଟା ଏଇଟା କେବେଠୁ କଲେଣି? ହୋଟେଲ ମୋର 2 ବର୍ଷ, 2.5 ବର୍ଷ ହେଲାଣି। ଏବେ ଲକଡାଉନ୍ ପାଇଁ ବନ୍ଦ ଥିଲା। ଏବେ 15-20 ଦିନ ଆରମ୍ଭ ହେଇଛି ଆଉ। ଆଚ୍ଛା, ଲକଡାଉନ୍ ପୂର୍ବରୁ କେତେ କିଲୋ ମଟନ୍ ଆସୁଥିଲା ଆପଣଙ୍କର ହୋଟେଲରେ? ଲକଡାଉନ୍ ପୂର୍ବରୁ ବି ସେଇ 10-15 କିଲୋ ବିକ୍ରି ହେଉଥିଲା ମ୍ୟାକ୍ସିମମ୍। ଲକଡାଉନ୍ ପରେ ମାନେ ଭିଡ଼ ଆହୁରି ବଢ଼ିଗଲା। ଆକ୍ଟିଭ ହେଇଛି ଆଉ। ମିଡ଼ିଆ ଭାଇମାନଙ୍କ ଯୋଗୁଁ ଟିକେ ବେଶୀ ଆକ୍ଟିଭ ହେଇଛି। ମୂଳରୁ ଆପଣ ଏଇ ପିତ୍ତଳ ହାଣ୍ଡିରେ ରୋଷେଇ କରୁଛନ୍ତି? ଷ୍ଟାର୍ଟିଂ ଆମର ପିତ୍ତଳ ହାଣ୍ଡି। ପିତ୍ତଳ ହାଣ୍ଡି? ଆଜ୍ଞା। ଆଚ୍ଛା, ଏ ଆଇଡ଼ିଆ ଆପଣଙ୍କ ଆସିଲା କେମିତି, ମୁଁ ପିତ୍ତଳ ହାଣ୍ଡିରେ ରୋଷେଇ କରିବି ଗୋଟେ? ଦେଖନ୍ତୁ, ଆମେ 95ରେ ମେଟ୍ରିକ୍ ପରୀକ୍ଷା ଦେଲୁ। ତାମାନେ ଆମର ଯେମିତି ହେଲେ ଗାଁ ଗହଳିରେ ଗୋଟେ ଢାଞ୍ଚା ରହିବ। ହୁଁ ହୁଁ ଆଉ ସେଇ ଜିନିଷଟା ସବୁ ମନ ଥିଲା ଆଗରୁ। ତାପରେ ରୋଷେଇଟା ଟିକେ ମୋର ଟିକେ ଭଲ, ମୋତେ ଭଲ ଲାଗେ କରିବା ପାଇଁ। ଜଣ ଜଣଙ୍କର ସେଥିପାଇଁ ମୁଁ ମାନେ ଚିନ୍ତା କଲି ଇଏ ଯେ ଥାଏ। ପ୍ୟାସନ୍ ଗୋଟେ ଆଉ ରୋଷେଇ ପାଇଁ। ତାପରେ ପିତ୍ତଳ ହାଣ୍ଡିରେ ଅବଭିୟସଲି ଯେମିତି ଆପଣ କରନ୍ତୁ ବି ଭଲ ଲାଗିବ। କାହିଁକିନା ତାତିଟା ତା ଦେହରେ ଠିକ୍ ରୁହେ। ତାତିଟା। ତଳୁ ତଳୁ ତାତି ଅବଜର୍ଭ କଲା ବେଳକୁ ସେ ଟୋଟାଲ ହାଣ୍ଡିଟା ହିଁ ତାତିଯିବ। ସେଥିପାଇଁ ଜିନିଷଟା ଭଲ ହୁଏ। ଆଉ ପିତ୍ତଳଟା ଏବେ ଟେନସନ୍ ନଥାଏ କିଛି। ଆଉ ତାପରେ ମସଲା ଲାଗିବାର ଚାନ୍ସ ବହୁତ କମ୍। ଏଇଟା ନନା କ'ଣ ଅଛି? ଏଇଟା ଆମର ରସୁଣ ବଟାଟା। ଆଚ୍ଛା, ଅଦା ମିଶିଛି ତା ଦେହରେ? ନାଇଁ ନାଇଁ, ପିଆଜ ଅଲଗା। ଆପଣଙ୍କୁ ରୋଷେଇ କରିବାକୁ ଭଲ ଲାଗେ ବୋଧେ? ରୋଷେଇଟା ତ ବହୁତ ପିଲାବେଳୁ ମୋର ପସନ୍ଦ। ପାଠ ସାଠ ଉପରେ ଯେତିକି ଧ୍ୟାନ ଦେଲି, କିନ୍ତୁ ପାଠ ରୋଷେଇ ଉପରେ ବହୁତ ଧ୍ୟାନ ମୋର। ଏଇଟା ଗୋଟେ ଭଲ ମାଧ୍ୟମ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବାର। ନିହାତି ନିହାତି ଭାଇ। ନୁହଁ କି? ମୋର ଭଲ ପାଇବା ଲୋକଙ୍କର ଦରକାର, ଆଉ ପଇସା ଦରକାର ନାହିଁ। ପଇସା ହେଲେ ବି ଭାଇ ଏତିକି ପରିଶ୍ରମ କରି ଜିନିଷ କେହି ଦେବେନି। ହଁ ନନା, ଏଇଟା ଅଦା? ଆଜ୍ଞା, ଏଇଟା ତାପରେ ଅଦାଟା ଦେଇଦେବା। ଖାଲି ଅଦା, ଏଥିରେ ଆଉ କିଛି ମିଶିନି? ଖାଲି ଅଦା, ଖାଲି ଅଦା। ସବୁ ମସଲା ଗୋଟେ ଗୋଟେ ଥର ପଡ଼ିବ, ତାକୁ ଭଲ ଭାବରେ କଷା ହବ। ତାର ସେଟା ପ୍ରୋସେସ୍ ତ ସେଟା ଆଉ। ତ ଆସିଗଲା ଦେଖନ୍ତୁ, ପୁରା ଖାଣ୍ଟି ଖାସି ମାଂସ। ମାନେ ଏଇଟା ଟିକେ ମ୍ୟାରିନେଟ୍ ହେଇଛି ବୋଧେ, କ'ଣ? ହଁ, ଏଇଟା ଟିକେ ଡାଲଚିନି ଗୁଣ୍ଡ ପଡ଼ିଛି, ଟିକେ ହଳଦୀ ଟିକେ ଆଉ ସୋରିଷ ତେଲ ଟିକେ ଦେଇକି ମ୍ୟାରିନେଟ୍ କରାହେଇଛି ତାକୁ ଆଉ। ଡାଲଚିନି ଗୁଣ୍ଡ, ହଳଦୀ ଆଉ ସୋରିଷ ତେଲ। ଆଜ୍ଞା। ଏଇ ମସଲାଟା ହେଉଛି ଆପଣଙ୍କର ନନା ନମସ୍କାର ମସଲା, ମାନେ ନନା ନମସ୍କାର ହୋଟେଲର ସିକ୍ରେଟ୍ ଏଇଟା ମସଲାଟା। ସିକ୍ରେଟ୍ ମସଲା, ଯେଉଁଟାକି ଆପଣଙ୍କର ମଟନ୍ ତରକାରୀର ଟେଷ୍ଟଟାକୁ ମାନେ ଏନହାନ୍ସ କରେ। ମାନେ ସବୁ ଜିନିଷ ଯେଉଁ ପଡ଼ୁଛି, ତାର ଗୋଟେ ମାପ ହିସାବରେ ପକଉଥିବେ, ନୁହେଁ କି? ଏତିକି କିଲୋକୁ ଏତିକି ମାପ, ସେ ଅନୁସାରେ ଡଙ୍କି। ନହେଲେ କେମିତି ଟେଷ୍ଟ କେମିତି ଆସିବ? ହଁ। ଇଏ ଆମର ପୁରା ପିଓର ଖାସି, ପୁରା ମହୁ। ଇଏ ଆମର ମସଲା ଏବେ ପୁରା କଷା ହେଇକି ରେଡ଼ି ହେଇଯାଇଛି। ଏବେ ଆମର ମଟନ୍ ଏବେ କଷାରେ ପଡ଼ିଲା। ନା ନା, ଇଏ କେତେ କିଲୋ ମଟନ୍? 40 କିଲୋ ଅଛି। 40 କିଲୋ ମଟନ୍ ନାଇଁ? ନା ନା, ଏ କେତେ ସମୟ ଲାଗିବ ଆଉ? ଇଏ ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଖାଲି କଷା ହେବ। ଘଣ୍ଟେ ଦେଢ଼ ଘଣ୍ଟା କଷା ହେବ? ହଁ, ତାପରେ ଯାଇକି ଫୁଟିବ ପୁଣି ଆଉ ଘଣ୍ଟାଟେ। ଫୁଟିବା ଘଣ୍ଟାଟେ। ମାନେ ଆଉ ମାନେ ଆମେ ଖାଇବାକୁ ଆହୁରି 2 ଘଣ୍ଟା ସମୟ ଅଛି ତାହେଲେ। ନିହାତି ନିହାତି ଟାଇମ୍ ଲାଗିବ। ଯାହା ବି ହେଲେ ଖାଇକି ଯିବା। ତୁ ତ ଏବେଠୁ ଅସମ୍ଭାଳ ହେଲୁଣି, ଆଉ କ'ଣ କରିବା? 2 ଘଣ୍ଟା କେମିତି ଚାନ୍ଦ ହବ କଟେଇବେ, ମୋର ସେଇ ଚିନ୍ତା ହେଲାଣି। ଇଚ୍ଛା ହେଉଛି 2 ଘଣ୍ଟାଟା କେମିତି 20 ମିନିଟ୍ରେ ଶେଷ ବାସ୍। କରିଦେବୁ, ନା କି? ନନା, କିଛି ମ୍ୟାଜିକ୍ ଅଛି? ମ୍ୟାଜିକ୍ ତ ସେମିତି କିଛି ନାହିଁ। ଆକୁ ଟାଇମିଂ ଦରକାର। ସେଟା ଟାଇମ୍ ଦରକାର, ନହେଲେ ହେବନି। ମ୍ୟାଜିକ୍ କଲେ ଟାଇମ୍ ଟିକେ ଯଦି ସବର କା ଫଲ ମିଠା ଯେମିତି, ସେମିତି ଏଇଟା। ଆଉ ଅପେକ୍ଷା କଲେ ହିଁ ଭଲ ଲାଗିବ। ନନା, ପିଆଜ ଆଉ ଥରେ ଦେଲେ। ଏଇଟା ଟିକେ କଷା ବେଳେ ଦିଆହେଲେ ମସଲାଟା ଭାଜିବା ପାଇଁ ସୁବିଧା ହେବ। ତାପରେ କଞ୍ଚା ପିଆଜର ଗୋଟେ ଫ୍ଲେଭର ବି ଅଲଗା ଆସିବ ମଟନ୍ ପାଇଁ। ଶେଷ ପର୍ଯ୍ୟାୟରେ ନନା, ଏଇଟା କ'ଣ ଗରମ ପାଣି ଦେଲ ବୋଧେ? ଗରମ ପାଣି, ଫୁଟା ପାଣି। ଆଚ୍ଛା, କେତେ ସମୟର ଅପେକ୍ଷା? ଆଉ 45 ମିନିଟ୍ ଆଉ। ଆଉ 45 ମିନିଟ୍? ଆଉ ମାରିବ ମୋତେ। ଘଣ୍ଟା ଘଣ୍ଟି ସବୁ ସରିଗଲା, ପାଣି ଦିଆ ହେଇଗଲା, ଆଳୁ ଦିଆ ହେଇଗଲା, ଏବେ ଖାଲି ଫୁଟିବ ନାଇଁ, ଘୋଡ଼ା ହେଇଗଲା। ବର୍ତ୍ତମାନ ଆମ ପାଖରେ ଆସିଯାଇଛି ପିଓର ଖାସି ମାଂସର ତରକାରୀ, ଅରୁଆ ଭାତ, ଆଳୁ ଭର୍ତ୍ତା, ସେପଟେ ବଡ଼ି ଚଟଣି ଆଉ ସାଲାଡ଼। ଏଠି ଆମର ଜଣେ ସବସ୍କ୍ରାଇବର ବନ୍ଧୁ ଅଛନ୍ତି, ନିରଞ୍ଜନ ବାବୁ, ଯିଏକି ଆମକୁ କହିଥିଲେ ନନା ନମସ୍କାର ହୋଟେଲ ଆସିବା ପାଇଁ। ଆଉ ତାଙ୍କ କହିବା ଯୋଗୁଁ ଆମେ ଆଜି ଆସିଛୁ ଆଉ ପୁରା ପ୍ରିପାରେସନ୍ ଦେଖିଲୁ। ଆଉ ବର୍ତ୍ତମାନ ଆମ ଟେବୁଲରେ ଖାଇବା ଆସିଯାଇଛି, ତ ଆମେ ଏବେ ଷ୍ଟାର୍ଟ କରିବା। ନିରଞ୍ଜନ ବାବୁ, କେବେଠୁ ଆପଣ ଆସିଲେଣି ଏବେ ଏଠିକି? ଏଠିକି ମିଶେଇକି ତିନିଥର ହେଲା। ତିନିଥର ହେଲା? ତିନିଥର ହେଲା। ଏଠି ପ୍ରୋସେସଟା ଦେଖିଥିଲି, ଭଲ ଖାସି ମାଂସ ବି ଦେଉଛନ୍ତି। ମୁଁ ଭାଇ ଆମର ଭଲ କରୁଛନ୍ତି ବୋଲି ଆପଣମାନଙ୍କୁ ଡକେଇଥିଲି, ଆପଣ ସେଥିପାଇଁ ଆପଣ ଆସିଲେ। ଆଚ୍ଛା, ତ ଠିକ୍ ଅଛି, ଏବେ ବର୍ତ୍ତମାନ ଆମେ ଖାଇବା ଆରମ୍ଭ କରିବା। ମୋ ପ୍ଲେଟ୍ ବି ଲଗା ହେଇଯାଇଛି, ପୁରା ଶାଳ ପତ୍ରରେ ଦିଆହେଉଛି। କିନ୍ତୁ ଦୀର୍ଘ 3 ଘଣ୍ଟାର ଅପେକ୍ଷା ପରେ ଫାଇନାଲ୍ ଆସିକି ଆମ ପାଖରେ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ତାଟିଆରେ ମୁଁ ଦେଖାଉଛି ଆପଣଙ୍କୁ, ଗୋଟେ ବଡ଼ ଆଳୁଟେ ଦିଆହେଇଛି, ତା ସହିତ ମଟନ୍ ପିସ୍ ଦେଖନ୍ତୁ, ପ୍ରାୟ 5-6 ପିସ୍। ଆହା! 6 ପିସ୍। 6 ପିସ୍ ମାନେ କ'ଣ, ରୋଷେଇ ସରିଲା ଏବଂ ଆମ ପାଇଁ ଆଣିଛନ୍ତି। ତେଣୁ ଟିକେ ଚାମଚରେ ଟିକେ ଝୋଳ ଟେଷ୍ଟ କରିବା ନା କ'ଣ? ହଁ। ସୁପ୍ ଭଳିଆ। ଆଃ, ଏ ଯାହା କହନ୍ତୁ, ପୁରା ଖାଣ୍ଟି ଖାସି ମାଂସକୁ ଯେଉଁ ଚୁଲିରେ ପିତ୍ତଳ ହାଣ୍ଡିରେ ଯେଉଁ 3 ଘଣ୍ଟା ପୁରା ତା ଠିକ୍ ପ୍ରୋସେସ୍ରେ ଯେଉଁ ରୋଷେଇ କରୁଛନ୍ତି ନନା ନା, ଏତେ ଘଣ୍ଟାର ପରିଶ୍ରମରେ ମାନେ ଆତ୍ମତୃପ୍ତି ଲାଗୁଛି ମଟନ୍ ଖାଇକି, ବୁଝିପାରିଲେ? ବର୍ତ୍ତମାନ ତେଣୁ ଆଗ ଟିକେ ଚାନ୍ଦବାବୁ ଏଠି ଟିକେ ଦେଖନ୍ତୁ, ଲେମ୍ବୁ ଲଙ୍କା ଟିକେ, ଲେମ୍ବୁ ଲୁଣ ଲଙ୍କା ଟିକେ ଦଳିଦେବା। ତାପରେ ଯେଉଁ ଆଳୁ ଦେଇଛନ୍ତି, ଆଳୁ ଟିକେ ଦେଖନ୍ତୁ, ପୁରା ସିଝିଯାଇଛି। ତା ଦେହରେ ଖାଇବି। ଖା। ଆଚ୍ଛା। ଖା, ହୁଁ। ଓଃ, ବୋବାଲ ହେଇଛି ଆଜ୍ଞା। ମାନେ 3 ଘଣ୍ଟା ଯେଉଁ ଅପେକ୍ଷା କରି କରିକି ଯେଉଁ ବିରକ୍ତ ମନୋଭାବକୁ ପଳେଇ ଆସିଥିଲା ମନରେ, ବର୍ତ୍ତମାନ ଖାଇଦେଲା ପରେ କୁଆଡ଼େ ପଳଉଛି ଆଜ୍ଞା। ନିରଞ୍ଜନ ବାବୁ। ଆଜ୍ଞା। ନେଲେଣି, ନେଲେଣି? ନେଲେଣି, ବହୁତ ଭଲ ଲାଗୁଛି। ମଟନ୍ ସିଝିଛି? ମଟନ୍ ସିଝିଛି, ଆଳୁ ସିଝିଛି, ସବୁ ସିଝିଛି, ଖାଲି ଖାଇବା ବାକି ଅଛି। ଆମେ ସିଝିବା ଦରକାର। ବାବା, ପୁରା ଦି ଆଙ୍ଗୁଳିରେ ଛିଣ୍ଡି ଯାଉଛି। ଠିକ୍, ପରଫେକ୍ଟ। ତ ଆଉ ଡେରି କରିବାନି, ମୁଁ ବି ଏବେ ଷ୍ଟାର୍ଟ କରିଦେ ଖାଇବା। ଚାନ୍ଦ ବାବୁ ଆଉ ସମ୍ଭାଳି ନା। ପାରୁନାହାନ୍ତି ଆମ ଖାଇବା ଦେଖିକି। ହଁ, ଓ ମୋ ଭାଗକୁ ଆହୁରି ବଡ଼ ଆଳୁଟେ ଆସିଛି ଆଜ୍ଞା, ଫାଳେ ଆଳୁ ବୋଧେ, ଅଧ କେଜି। ବା, ଦେଖୁଛନ୍ତି ତ ଆଳୁର ସାଇଜଟା? ପୁରା ସିଝିଛି। ମୁଁ ଆଗେ ଆରମ୍ଭ କଲି। ଚୋପା ଛଡ଼ା ସରିଲା। ର, ଗରମ ହେଇ ଧରି ହେଉନି ଆଳୁକୁ। ରେଡ଼ି, ଆଉ ଲେଟ୍ ନାହିଁ ଭାଇ। ମୁଁ ଅରୁଆ ଭାତ ନେଇଛି। ଧୀରେ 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 ଚାନ୍ଦ ବାବୁ, କେହି ଗରମ। ନେଇଯିବେନି। ହାତ ବୁଡ଼ି ଯାଉଛି। ଏ 3 ଘଣ୍ଟା ଆଜ୍ଞା, 3 ଘଣ୍ଟା, 3.5 ଘଣ୍ଟା ଯେଉଁ ଅପେକ୍ଷା। ଆଉ ସମ୍ଭାଳି ହେଉନି, ଚାନ୍ଦ ବାବୁ ସମ୍ଭାଳି ପାରୁନାହାନ୍ତି। ବଡ଼ ଚଟୁଣିଟା ବି ଭଲ ହେଇଛି, ଆଳୁ ଭର୍ତ୍ତାଟା ବି ଭଲ ହେଇଛି। ପୁରା ସିଝିଛି। ରେଡ଼ି ଅଛି ତ ଭାଇ? ପୁରା ରେଡ଼ି। ଭାଇନା, ବହୁତ ବଢ଼ିଆ ହେଇଛି। ନନା ଯିଏ ରୋଷେଇ କରୁଛନ୍ତି ମଟନ୍, ସେ ନିଜେ ହେଉଛନ୍ତି ହୋଟେଲର ମାଲିକ। ଆଉ ସେ ନିଜେ ହେଉଛନ୍ତି ହେଲା ପୁରା ଦିଲସେ ଯେଉଁ କୁହନ୍ତି, ମଟନ୍ଟାକୁ ସେ ପ୍ରିପେୟାର କରନ୍ତି। ସେକେଣ୍ଡ ଲୋକ କେହି ତା ସେଥିରେ ହାତ ମାରିବେ ନାହିଁ। ଆଉ ନିଜେ ବାଢ଼ିକି ବି ଦିଅନ୍ତି। ଆପଣମାନେ ଆସନ୍ତୁ ପୁରୀ ବାଇପାସ୍ ରୋଡ଼ରେ। ଆପଣ ଭୁବନେଶ୍ୱର ପଟୁ ଆସିଲେ ଲେଫ୍ଟ ସାଇଡ଼୍ରେ ପାଇବେ। ହୋଟେଲ ନାଁ ହେଉଛି ହେଲା ନନା ନମସ୍କାର। ବର୍ତ୍ତମାନ ଆଜ୍ଞା ଆମେ ରଖିଲୁ। ପୁଣି ଆଜ୍ଞା ଦେଖାହେବ ନେକ୍ସଟ ଭିଡ଼ିଓରେ। ଦୟାକରି ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆଉ ନନା ହୋଟେଲକୁ ଆସିବେ ମଟନ୍ ଖାଇବା ପାଇଁ, ଭୁବନେଶ୍ୱରର one of the best hotel.